ବବିର ଭାରି ଇଚ୍ଛା ସେ ସ୍କୁଲ ଯିବ। କେତେ ଥର ଯାଇ ସ୍କୁଲ ପାଖେ ବସି ସେ ପିଲାମାନଙ୍କୁ ଦେଖିକି ଆସିଛି। ସୁନ୍ଦର ପୋଷାକ ପିନ୍ଧି, ଜୋତା ମୋଜା ଓ ପିଠିରେ ବ୍ୟାଗ୍ ଧରି ପିଲାମାନେ ସ୍କୁଲ ଯାଆନ୍ତି। ଆଜୁରୁ ବାଜୁରୁ ଗପୁଥିବା ପିଲାମାନଙ୍କୁ ଦେଖି ବବି ବହୁତ ଖୁସି ହୁଏ। ସ୍କୁଲ ପାଖ ଗଛରେ ହିଁ ସେ ବସିଥାଏ। ଦିନେ ତା ମାମାକୁ କହିଲା, ମାମା, ମୁଁ ବି ସ୍କୁଲ ଯିବି। ଆଉ ଟିକିଏ ବଡ଼ ହେଇଯା, ତାପରେ ତୁ ସ୍କୁଲ ଯିବୁ। କେତେ ବଡ଼ ହେବି ଯେ? ଏତେ ବଡ଼ ହେଲିଣି ତ। ଦେଖ, ତୋ ଡେଣା ଆଉ ଟିକିଏ ଟାଣ ହେଲେ ତୁ ଯାଇ ସ୍କୁଲ ଯିବୁ। କିଛି ଦିନ ବିତିଗଲା। ବବିର ପୁଣି ଇଚ୍ଛା ହେଲା ସ୍କୁଲ ଯିବ। ଆଉ ଲାଡ଼ୁ ତା ପୁଅ ବବି ପାଇଁ ସବୁ ଯୋଗାଡ଼ କରିବାରେ ଲାଗିଗଲା। ମାମା, ମୋତେ ଜୋତା ଦରକାର। ସ୍କୁଲ ଜୋତା କିଣିବାକୁ ବବି ମାମା ସାଥିରେ ଦୋକାନକୁ ଗଲା। ଦୋକାନରେ ଜୋତା ଦେଖି ଲାଡ଼ୁର ମନ ଦୁଃଖ। ଜୋତା କିଣା ନ ଯିବାରୁ ବବିର ମଧ୍ୟ ମନ ଦୁଃଖ। ବବି କାନ୍ଦି କାନ୍ଦି ଘରକୁ ଫେରିଲା। ରାଗିକି ବସିଲା, ଖାଇବ ନାହିଁ କି ଶୋଇବ ନାହିଁ। ମୁହଁଟା ଫୁଲି ପୁରା ଲାଲ ହେଇଗଲା। ଶୁଣୁ ପୁଅ, ମୁଁ କାହିଁକି ଜୋତା ଆଣିଲେ ନାହିଁ କହିଲୁ? ଜାଣିଛୁ କାହିଁକି? କାହିଁକି ଆଣିଲ ନାହିଁ ତମେ? ଦେଖ ପୁଅ, ସେ ଜୋତା ସବୁ ଚମଡ଼ାରୁ ତିଆରି। ହଁ, ସତରେ ଚମଡ଼ାରୁ ତିଆରି? ହଁ, ଚମଡ଼ା। ମରିଯାଇଥିବା ପଶୁପକ୍ଷୀଙ୍କ ଚମଡ଼ାରେ ତିଆରି ହୋଇଥିଲା ସେଇ ଜୋତା ଗୁଡ଼ିକ। ସେଥିପାଇଁ ପରା ଆଣିଲି ନାହିଁ। ତୁ କ'ଣ ମରିଯାଇଥିବା ପଶୁପକ୍ଷୀଙ୍କ ଦେହରୁ ବାହାର କରି ଚମଡ଼ାରେ ତିଆରି ଜୋତା ପିନ୍ଧିବାକୁ ଭଲ ପାଇବୁ? ନାଇଁ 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 ମା, ମୁଁ ପିନ୍ଧିବିନି ଚମଡ଼ା ତିଆରି ଜୋତା। ବବି ପୁଣି ଯାଇ ସ୍କୁଲ ପାଖେ ବସିଲା। ପିଲାଙ୍କୁ ଦେଖି ଖୁସି ହେଲା। ସ୍କୁଲ ଯାଇପାରୁନି ବୋଲି ଦୁଃଖ ବି କଲା। ମାମା, ଆଉ ଗୋଟିଏ ଜୋତା ଦୋକାନକୁ ଯିବା, ଯଦି ଅଲଗା କିଛି ଜୋତା ମିଳିଯିବ। ହଉ ହଉ ହଉ, ଚାଲ ତେବେ ଦେଖିବା। ପୁଣି ବବି ଜୋତା କିଣିବାକୁ ଦୋକାନକୁ ଗଲା। ତା ମାମା ଏଥର ସାଥିରେ ତା ବାବାଙ୍କୁ ନେଇଗଲେ। ତିନି ଜଣ ମିଶି ଜୋତା କିଣିବାକୁ ବସିଲେ। ଜୋତା କିଣିବାକୁ ପଶିଲେ ଗୋଟିଏ ଦୋକାନରେ। ଚମଡ଼ାରେ ତିଆରି ହୋଇନଥିବା ଗୋଟେ ଜୋତା ଦେଖାଇଲେ। ଚକମକିଆ ଜୋତା ଗୋଟିଏ ଆଣି ଦୋକାନ ଦେଖାଇଲେ। ଆହା, କି ସୁନ୍ଦର, ବହୁତ ବଢ଼ିଆ ହେଇଛି। ଏଥର ବାବା ପକ୍ଷୀ ମୁଣ୍ଡ ହଲେଇ ମନା କଲେ, ନା ନା ନା। ପୁଣି ଜୋତା ଆସିପାରିଲାନି। ବବି ରାଗି ପୁରା ଲାଲ। ବାବା ବବିକୁ ଚକୋଲେଟ୍ ଦେଇ କହିଲେ, ସେ ଜୋତାରେ ବିଷାକ୍ତ ପ୍ଲାଷ୍ଟିକର ଅଂଶ ରହିଛି। ସେଇ ପ୍ଲାଷ୍ଟିକ ଦିନେ ସବୁ ଜୀବଙ୍କ ଜୀବନ ନେବ। ମୋ ପୁଅ କ'ଣ ସେ ଜୋତା ପିନ୍ଧିବାକୁ ଇଚ୍ଛା କରିବ? ବବି ନାକ ସୁଁ ସୁଁ କରି ସକେଇ ସକେଇ ମୁଣ୍ଡ ହଲେଇ କହିଲା, ନା ନା ନା, ମୁଁ ସେ ଜୋତା ପିନ୍ଧିବିନି। ମୁଁ ବି ଆଉ କେବେ ସ୍କୁଲ ଯାଇପାରିବିନି। ଏହା କହି ବବି ଶୋଇଲା। ସକାଳୁ କୋଇଲି ଡାକିଲା। ବବି ଉଠି ଦେଖିବା ବେଳେ ତୁଳାରେ ତିଆରି ସୁନ୍ଦର ଦୁଇଟି ଜୋତା ତା ପାଇଁ ରଖା ହୋଇଛି। କୁନି ଫୁଲଟିଏ ବି ଲାଗିଛି ସେଥିରେ। ବବି ଖୁସିରେ ସେ ଜୋତାକୁ ପିନ୍ଧି କିଙ୍ଗ ରିଙ୍ଗ କିଙ୍ଗ ରିଙ୍ଗ ଶବ୍ଦ କରି ଖୁସିରେ ଉଡ଼ିବାରେ ଲାଗିଲା।